ଲକ୍ଷାଧିକ ଟଙ୍କାର ଚୋରାକାଠ ଜବତ। ଦଶପଲା ଥାନା ଅନ୍ତର୍ଗତ ପଞ୍ଚାୟତ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ପାଖ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପମ୍ପ ହାଉସ୍ ପଛ ପାଖରୁ 23 ଖଣ୍ଡ ଶାଳକଣ୍ଡି ତଥା 48.9 ସିପିଟ ଏବଂ ସ୍ଥାନୀୟ ବାଲିସାହି ପଛ ବେଶାଳିଆ ନାଳପଠାରେ 31 ଖଣ୍ଡ ଶାଗୁଆନ ଗଣ୍ଡି ତଥା 54 ସିପିଟ କାଠ ନୟାଗଡ଼ ସ୍ପେଶାଲ ସ୍କ୍ୱାଡ୍ ଓ କଣିଆ ବନ ବିଭାଗ ଏବଂ ମଧ୍ୟଖଣ୍ଡ ଫାଣ୍ଡି ଇନ୍ଚାର୍ଜ ତାରାକାନ୍ତ ପଟ୍ଟନାୟକ ଶିବପ୍ରସାଦ ଭୋକ୍ତା ବନ ବିଭାଗ ଅଧିକାରୀ ଶିଶିର କୁମାର ସାହୁ ପ୍ରଶାନ୍ତି ସାହୁ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ସୁରେଶ କୁମାର ସାହୁ ସୁମନ୍ତ କୁମାର ପରିଡ଼ା ସମେତ ବହୁ ଅଧିକାରୀ ଉପସ୍ଥିତିରେ କାଠ ସିଜ୍ କରି ଗଣିଆ ରେଞ୍ଜର ଅଫିସକୁ ଦୁଇ ଗୋଟି ଗାଡ଼ିରେ ନେଇଯାଇଛନ୍ତି। ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ପ୍ରଶାନ୍ତ ହୋତାଙ୍କ ରିପୋର୍ଟ ଓଡ଼ିଶା ହାଲଚାଲ।